ଆପଣ ଦେଖିପାରୁଥିବେ ଇଏ ହେଲା କାଶ୍ମୀରୀ ଆପୁଲ ସେଉର ଗଛର ପ୍ରଥମ ଫଳ ଆସିଛି। ଫଳ ସହିତ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଫଳ ହେଇଛି। ଇଏ ଜୁଲାଇ ମାସରେ ଗଛ ଲଗା ହେଇଥିଲା। ଜଷ୍ଟ ପ୍ରଥମ ଫଳ ଆସିଛି। ଆପଣଙ୍କୁ ଦେଖେଇଥିଲି ତା ଫୁଲ ଏବଂ କିପରି ଆସିଛି ଦେଖାଉଥିଲି। ଆପଣ ଦେଖିପାରୁଥିବେ କିପରି ଭାବରେ ଆସିଛି ଫଳ ଆସିଛି। ସବୁ ଗଛରେ ଆସିଯାଇଛି ଫଳ। ଆପଣଙ୍କୁ ଦେଖେଇଥିଲି ଆପଲ ବେରୀ ଗଛ ପାଖାପାଖି ଜୁଲାଇ ମାସରେ ଏହା ଲାଗିଥିଲା ଗଛ। ଫ୍ଲାୱରିଂ ହେଇଥିଲା, ତାପରେ ଏବେ ତ ଫ୍ରୁଟିଂ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଫ୍ରୁଟିଂ। ଇଏ କାଶ୍ମୀରୀ ଆପୁଲ ବେରୀ ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି, କିନ୍ତୁ ଏଇ ଯେଉଁ ବର୍ଷାରେ ମୋର କିଛି ଗଛ କ୍ଷତି ହୋଇଯାଇଥିଲା ପାଖାପାଖି। ଆପଣ ଦେଖିପାରୁଥିବେ ସେ ଗଛ ସବୁ ଗଛରେ ପ୍ରାୟ ଫ୍ଲାୱରିଂ ଏବଂ ଫ୍ରୁଟିଂ ହୋଇଛି, ଛୋଟ ଛୋଟ ହେଇଛି। ସେ ହେଇଯିବ ଆର ମାସକୁ ଆହୁରି ଗ୍ରୋଥ୍ ହେଇଯିବ। ତାକୁ ଯତ୍ନ ନେବାକୁ ପଡ଼ୁଛି ବହୁତ। ଦେଖିପାରୁଥିବେ ଗୋଟେ ଗଛରେ ଫ୍ଲାୱରିଂ ହେଇଛି, ଫ୍ରୁଟିଂ ଜଷ୍ଟ ଆରମ୍ଭ ହୋଇଛି ଆପଲ ବେରୀର। ଆପଣଙ୍କୁ ଆହୁରି ଦେଖାଉଛି। ପ୍ରବଳ ବର୍ଷା ଯୋଗୁଁ କିଛି ଗଛ ମଧ୍ୟ ମୋର କ୍ଷତି ହୋଇଛି। ଏ ଗଛ ପୁରା ଶୁଖିଯାଇଛି। ବେଶୀ ଅଧିକା ପାଣି ହେଲେ ଗଛ କ୍ଷତି ହେଉଛି। ପ୍ରାୟ ସନ୍ଧ୍ୟା ହେଲେ ଗଛ ବଢ଼ି ପାରୁନି। ଆପଣ ଦେଖିପାରୁଥିବେ ଆପଲ ବେରୀ ଗଛ। ଅଳ୍ପ ମାତ୍ରାରେ କିଛି ମାତ୍ରାରେ ମୁଁ ଗାମାସିନ ବି ପକାଇଛି, ପ୍ରୟୋଗ କରିଛି। ଯେଉଁ ପୋକ ଯେଉଁ ହେଉଥିଲେ ତାକୁ କମାଇବା ପାଇଁ ଗାମାସିନ ବି ବ୍ୟବହାର କରାଯାଇଛି। ଆପଣ ଦେଖିପାରୁଥିବେ ସବୁ ଗଛରେ ପ୍ରାୟ ଫ୍ଲାୱରିଂ ହେଇଛି। ଫ୍ରୁଟିଂ ବି ଆରମ୍ଭ ହୋଇଯାଇଛି। ଏଇ ମାସରେ ଫ୍ଲାୱରିଂ ହେବ, ଆର ମାସରେ ପାଖାପାଖି ଫ୍ରୁଟିଂ ହେଇଯିବ। ଛୋଟ ଛୋଟ ଦେଖିପାରୁଥିବେ ଏ ଛୋଟ ଛୋଟ ଦାନା ହେଇଛି ଗୋଟେ ଗଛରେ। ଗୋଟେ ଗଛରେ ବଡ଼ ବଡ଼ ହେଇଛି। ଦେଖେଇ ସାରିଲେଣି।